केबे सतपति के आज्ञा देखिबे यार को घूमे ही चल कौन होई छी के सर 2 दिन ହେଲା ଦେହ ଭଲ ନାହିଁ ମୁଣ୍ଡ ମୁଣ୍ଡ ଘୁରଉଛି के कौन होई छी ସାର୍ ଜ୍ୱର ହେଇଛି ଥଣ୍ଡା ଟିକେ କାଶ बे डॉक्टर देखो ना ନା ସାର୍ ଆପଣ ସେ ଡାକ୍ତର ଫାକ୍ତର କଥା କିଛି କୁହନ୍ତୁ किबे ସାର୍ ଆମ ଗାଁରୁ ଗୋଟେ ବୁଢା ଲୋକଟେ ଯାଇଥିଲା ଡାକ୍ତରଖାନା हां ଡାକ୍ତର ତା ଛାତିର ଥେଲୋସ୍କୋପ ପକେଇକି କହିଲା ଜୋରସେ ନିଶ୍ୱାସ ନିଅ ସେ ବୁଢା ନିଶ୍ୱାସ ନେଇକି ନେଲା କହିଲା ଡାକ୍ତର କହିଲା ତୋର କିଛି ନାହିଁ ତୋର କିଛି ନାହିଁ ହଉ ବୁଢା ପଳେଇ ଆଇଲା ସେ ଆଇଲା ବେଳେ ବୁଢା ମୁଣ୍ଡର ନାଇଲିଆ ପକେଇଟି ଗୁଡେଇଥିଲା ହଉ ଆଇଲା ବେଳକୁ ଷଣ୍ଢ ତାକୁ ଗୁଡେଇ ଆଇଲା ତା ପେଟରେ ବସିଦେଲା ମରିଗଲା ओहो बे से सैंडो बुझला मरला डॉक्टर की दुस होला बे ସେ ଡାକ୍ତରଖାନାରେ ଷଣ୍ଢଟା ଶୁଉଛି और होवे ହଁ